ନା ସେଟା କଣ୍ଢେଇ ନୁହେଁ, ଆଉ କଣ୍ଢେଇ ତା ଭାଇ ବାପୁନ। ବାପୁନ ଭାଇ ଦେଇଛନ୍ତି ହେଲା ସେଇ ବଡ଼ କଣ୍ଢେଇ। ଏଇଟା ହେଲା କଣ୍ଢେଇ ଦେଇଛି, କଣ୍ଢେଇ କୁକୁର ଦେଇଛି। ଆଉ କ୍ଷିତି ଶଙ୍କଲ ଦେଇଛନ୍ତି ହେଲା ବଢ଼ିଆ ଗିଫ୍ଟ ଦେଇଛନ୍ତି। କ'ଣ ଗୋଟେ ବକ୍ସ ଦେଇଛନ୍ତି କ୍ଷିତି ଶଙ୍କଲ ବଜେଇକି ଦେଖି ତା ଦେହରେ କ'ଣ ମେମୋରି କାର୍ଡ଼ ଅଛି କି ନା ତ? Welcome to the world of PickPack. Bluetooth mode. ଏଇଟା ଦେଇଛନ୍ତି ହେଇଗଲା ଚାର୍ଜରଟା। ଆଉ ଏଇଗୁଡ଼ା ହେଲା ନନ୍ଦିନୀ ଆଣ୍ଟି ଦେଇଥିଲେ, ଏଇଟା ହେଲା ନନ୍ଦିନୀ ଆଣ୍ଟି ଦେଇଛନ୍ତି, ଏଇଟା ବି ନନ୍ଦିନୀ ଆଣ୍ଟି। ଝିଅ ମୋବାଇଲ ଟ୍ରଷ୍ଟ ଟିକେ ଦେନି, ମୋବାଇଲ ଟ୍ରଷ୍ଟଟା ଦେଇଛନ୍ତି। ଆଉ ଏଟା ହେଲା ଏଟା ମଞ୍ଜୁ ମାସି, ଏଟା ବି ମଞ୍ଜୁ ମାସି। এইটা ବି ମଞ୍ଜୁ ମାସି ଦେଇଛନ୍ତି। এইଟା ଆଉ এইଟା ହେଲା ବଡ଼ ଗିଫ୍ଟଟା ଦେଖ। এইଟା ହେଲା ରକ୍ ଷ୍ଟାର ରାଜ ଦେଇଛନ୍ତି, ରକ୍ ଷ୍ଟାର ଦେଇଛନ୍ତି। এইଟା এইটা ଏଟା କ'ଣ ସବୁ ଅଛି? এইটা ମାନେ ଡ୍ରଇଂ ଡ୍ରଇଂ ବୁକ୍ଟା, ଡ୍ରଇଂ ବୁକ୍ କ'ଣ ଦେଖିକି ଡ୍ରଇଂ କରିବୁ। ଏଇଟା ହେଲା ପେନସିଲ୍ ଅଛି, ଏଇଠି ହେଲା ଏଇଟା ହେଲା ଇରେଜର, ଏଇଟା ହେଲା ବାରା, ଏଇଟା ହେଲା ବାରା, ଏଇଟା ହେଲା ପେନସିଲ୍ ମାନେ କଲର୍ ପେନସିଲ୍, ଏଇଟା ହେଲା ହଉ ଯା ରଖେ ସେ ଗଲା। ଇଏ ଏଟା ବନ୍ଦ ହେଲା। ଆଜି ମତେ ଢେର ସାରା ମାନେ ଆଜି ମତେ ଢେର ସାରା ମିଳିଛି ତ ମୋବାଇଲଟା ଦେଇଦେ, ମୋବାଇଲଟା ଦେଇଦେ ତାକୁ। ଢେର ସାରା ଚକୋଲେଟ୍ ମିଳିଛି। ଚକୋଲେଟ୍ ଢାଳୁଛି, ଚକୋଲେଟ୍ ଢାଳୁଛି। ଆଉ କ'ଣ ରହିଲା? ଏଇଠି ଚକୋଲେଟ୍ଟା ଢାଳୁଛି ଦେଖ, ଏଇଟା ଚକୋଲେଟ୍ଟା, ଏଇଠି ଚକୋଲେଟ୍ଟା ଢାଳୁଛି। କେତେ ଚକୋଲେଟ୍ ଆହୁରି ସେଟା ଫିଙ୍ଗି ନା, ସେଟାରେ ପୁଣି ରଖିବୁ। ଏଇଟା ଗୋଟେ ଆମର କାଳି ଆଣ୍ଟି ଦେଇଛନ୍ତି, ଗୋଟେ କାଳି ଆଣ୍ଟି, ଗୋଟେ ଜୀବନ ଅଙ୍କଲ, ଏଟା ଗୋଟେ ମଞ୍ଜୁ ମାସି ଦେଇଛନ୍ତି, ଏଇଟା ହେଲା ଚାନ୍ଦିନୀ ଆଣ୍ଟି ଦେଇଛନ୍ତି। କୋଉଟା କହିଦେଉଛି, ଏଇଟା ବଢ଼ିଆ ଚକୋଲେଟ୍ଟା ମୋତେ ଭଲ ଲାଗେ। ଜଲ୍ଦି ଏତେ ସାରା ଚକୋଲେଟ୍ ହେଲା। এইটা ଗୋଟେ ଅଙ୍କଲ ଦେଇଥିଲେ, ଏଇଟା ହେଲା ଶାର୍ଟଟା, ମୋତେ ଲାଗୁଛି ଏଇଟା ଝିଅ ପିଲା ଶାର୍ଟଟା ଲାଗୁଛି, କିନ୍ତୁ ସେଟା ମୋର ଆଉ ମୁଁ ପିନ୍ଧିବି ଆଉ। ଏଇଟା ତୋର। ସେଟା ରଖ, ତାପରେ ଆଉ ସେଗୁଡ଼ା କ'ଣ ଅଛି ସେପଟେ, ଆଉ କ'ଣ ଅଛି? ଆଉ ଏଇଟା ହେଲା ଦୀପୁ ଅଙ୍କଲ ଦେଇଛନ୍ତି, ଦୀପୁ ଅଙ୍କଲ ଯାତ୍ରା ସମୟରେ ତୁଳସୀ ନାଟ୍ୟର ସାଉଣ୍ଡ ହେଲେ ଦଉନୁ। ଦେଖେ ଦେ ଉପରୁ ଟିକେ। ଯାତ୍ରା ସମୟରେ ତୁଳସୀ ନାଟ୍ୟର ଦୀପୁ ଅଙ୍କଲ ଦେଇଛନ୍ତି, ସାଉଣ୍ଡ ଅପରେଟର। ସେମାନେ ବି ଦେଇଛନ୍ତି, ସେମାନେ ଏମିତିଆ ସାର୍ଟ ଦେଇଛନ୍ତି ତ, ସେମାନେ ବି ଏମିତି ସାର୍ଟ ପିନ୍ଧନ୍ତି।
ଏଇଟା ହେଲା ଗୋଟେ କାଳି ଆଣ୍ଟି ଦେଇଛନ୍ତି କୋଉଠି ଗୋଟେ ପଡ଼ିଥିଲା ବୋଧେ ନେଇ ଆସିଛନ୍ତି ଦେଖ ଲାଇଟ୍ ଜଳୁଛି ଜଳୁନି ପଡ଼ିଥିଲା ନେଇକି ପଳେଇ ଆସିଛନ୍ତି ପାଖରେ ଦେଖା ଭଲ ଲାଗୁଛି। ମତେ ଭଲ ଲାଗୁନି ତୁ ନେଇଯା ମତେ ଏଇ ସବୁ ଜିନିଷ ଭଲ ଲାଗିଲା ବେଷ୍ଟ ଭଲ ଲାଗିଲା ଏଇଟା Welcome to the world of PicPac. Bluetooth mode. ଏଇଟା ରଖିବି ମୁଁ ଠାକୁର ଘରେ ରଖି ପୂଜା କରିବି ଯେତେବେଳେ ବଜେଇବି। ସେଟା କେତେ